ସେବକ ନା ଜନଭକ୍ଷକ। ମୁଁ ତ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ କି ଯେ ଆର ନୋଟିଫିକେସନଟାକୁ, ମୁଁ ଏବେ ବି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି। ମୁଖ୍ୟମନ୍ତ୍ରୀ ଜଣେ ତଳ ପିଢ଼ିରୁ ଆସିଥିବା ନେତା, ଆଦିବାସୀ ବର୍ଗର, ସିଏ ନୋଟିଫିକେସନକୁ ବନ୍ଦ କରନ୍ତୁ, ବନ୍ଦ କରି ପୁନର୍ବିଚାର କରନ୍ତୁ। ଦରମା ଓ ଭତ୍ତା 3 ଗୁଣ ବଢ଼େଇ ଦେବା ସେ କେଉଁ ଆଧାର ଉପରେ କଲେ? ମୁଁ କହିଲି ଆର୍ଟିଆଇ ପକ୍ଷରୁ ସେ ପ୍ରଶ୍ନ ନିଶ୍ଚୟ ପଚରାଯିବ, କେଉଁ ଆଧାର ଉପରେ? ଓଡ଼ିଶା ଭାରତବର୍ଷର ଇତିହାସରେ ହେଉ, ଓଡ଼ିଶା ଇତିହାସରେ ହେଉ, କେବେ କୌଣସି ଲୋକମାନଙ୍କର ଦରମା ଭତ୍ତା ଏକକାଳୀନ 300% ବଢ଼ିବା କେବେ ଇତିହାସରେ ଅଛି କି? ଥରେ ଯେ ଏମଏଲଏ ହେଉଛି ତାର ଭତ୍ତା ଯାହା ହେଇଗଲା ବର୍ତ୍ତମାନ 1,10,000 ଟଙ୍କା ଥରେ ଯିଏ ଏମଏଲଏ ସେ ପାଇବ ଜୀବନ ବ୍ୟାପୀ। ଏବଂ ଏମଏଲଏ ମାନଙ୍କ ତମେ ଅଫିସିଆଲି କରିଦେଲ ପ୍ରାୟ 3,50,000 କହୁଛ, ନୁହଁ, ଇଏ ହେଉଛି 5 ଲକ୍ଷ ଟଙ୍କା। କାରଣ ତା ଭିତରେ ଇନକ୍ଲୁଡ଼ ନାହିଁ ତାଙ୍କର ସିଟିଂ ଖର୍ଚ୍ଚ, ନାହିଁ ତାଙ୍କର କମିଟି ଖର୍ଚ୍ଚ, ନାହିଁ 5 ଲକ୍ଷ। ତା ବାଦେ ଏମଏଲଏ ଆଡ଼େ ତାଙ୍କୁ 5 କୋଟି ଦିଆହେଉଛି। ସୂଚନା ଅଧିକାର ଆଇନ 2005, ତା ସହିତ ଓଡ଼ିଶାରେ ସୂଚନା ଅଧିକାର ଅଭିଯାନ ମଧ୍ୟ ତା ପୂର୍ବରୁ ଆରମ୍ଭ ହୋଇଛି। ଏ ବର୍ତ୍ତମାନ 20 ବର୍ଷ ଅତିକ୍ରାନ୍ତ କରିଛି। ସେହି ସଂକ୍ରାନ୍ତରେ ଆଜି ଆରଟିଆଇ ଆକ୍ଟିଭିଷ୍ଟଙ୍କର ସୂଚନା ଅଧିକାର ଅଭିଯାନ ପକ୍ଷରୁ ସଭାଟି ହେଉଛି। ମୁଁ ଯେହେତୁ ଏ ଅଭିଯାନ ସହିତ ପ୍ରଥମରୁ ଜଡ଼ିତ, ସେଇ ହିସାବରେ ଆସିଥିଲି। କିନ୍ତୁ ଗୋଟିଏ କଥା ଆଜି ବହୁତ ବଡ଼ କଥା ଯେ ଜାଣିବାର ଅଧିକାର ଲୋକମାନଙ୍କର ଏବଂ ଉତ୍ତରଦାୟିତ୍ୱ ସରକାରଙ୍କୁ ଆଣିବା ପାଇଁ ଆରଟିଆଇଟା ଗୋଟେ ବହୁତ ପ୍ରମୁଖ ହେଉଛୁ। ଗୋଟେ ଆଣ୍ଟି କରପସନ୍, ଦୁର୍ନୀତି ବିରୁଦ୍ଧରେ ଲୋକମାନଙ୍କୁ ଆଣ୍ଟି କରପସନ୍ କ୍ୟାମ୍ପେନ୍ରେ ମଧ୍ୟ ଆରଟିଆଇଟା ବହୁତ କାମ କରୁଛି। କିନ୍ତୁ ସରକାର ଆ ଭିତରେ ଯେଉଁ ରାଜ୍ୟ କମିଶନ କରିଛନ୍ତି, କମିଶନ ଅଧିକାଂଶ ସଦସ୍ୟମାନେ ଏ ଆରଟିଆଇ ଆଇନଟାର କଣ୍ଠରୋଧ କରିବା ପାଇଁ କାମ କରୁଛନ୍ତି। ସେ ଭିତରେ ମଧ୍ୟ ବି ପୁରା ମତ ପ୍ରକାଶ ପାଉଛି। କିନ୍ତୁ ମୁଁ ଯେଉଁ ବକ୍ତବ୍ୟ ଦେଇ ଆସିଲି, ଗୋଟେ ବଡ଼ କଥା ଆସିଲି, ଏ ରାଜ୍ୟର ଏ ସରକାର ହଠାତ୍ ରାଜ୍ୟର ବିଧାୟକ ଓ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା 3 ଗୁଣ ବଢ଼େଇ ଦେବା ସେ କେଉଁ ଆଧାର ଉପରେ କଲେ? ମୁଁ କହିଲି ଆରଟିଆଇ ପକ୍ଷରୁ ସେ ପ୍ରଶ୍ନ ନିଶ୍ଚୟ ପଚରାଯିବ, କେଉଁ ଆଧାର ଉପରେ? ଓଡ଼ିଶା ଭାରତବର୍ଷର ଇତିହାସରେ ହେଉ, ଓଡ଼ିଶା ଇତିହାସରେ ହେଉ, କେବେ କୌଣସି ଲୋକମାନଙ୍କର ଦରମା ଭତ୍ତା ଏକକାଳୀନ 300% ବଢ଼ିବା କେବେ ଇତିହାସରେ ଅଛି କି? ଏବଂ ଯାହାଫଳରେ କି ସାରା ଭାରତବର୍ଷରେ ଓଡ଼ିଶା ସବୁ କ୍ଷେତ୍ରରେ ପଛରେ ଥିଲେ ମଧ୍ୟ ଗୋଟିଏ କ୍ଷେତ୍ରରେ ନମ୍ବର 1 ହେଇଛି, ସେ ହେଲା ଏମଏଲଏ ସେମାନଙ୍କର ଦରମା ଭତ୍ତାରେ। ଗୋଟେ ଥରେ ଯେ ଏମଏଲଏ ହେଉଛି ତାର ଭତ୍ତା ଯାହା ହେଇଗଲା ବର୍ତ୍ତମାନ 1,10,000 ଟଙ୍କା ଥରେ ଯିଏ ଏମଏଲଏ ସେ ପାଇବ ଜୀବନ ବ୍ୟାପୀ। ଏବଂ ଏମଏଲଏ ମାନଙ୍କ ତମେ ଅଫିସିଆଲି କରିଦେଲ ପ୍ରାୟ 3,50,000 କହୁଛ, ନୁହଁ, ଇଏ ହେଉଛି 5 ଲକ୍ଷ ଟଙ୍କା। କାରଣ ତା ଭିତରେ ଇନକ୍ଲୁଡ଼ ନାହିଁ ତାଙ୍କର ସିଟିଂ ଖର୍ଚ୍ଚ, ନାହିଁ ତାଙ୍କର କମିଟି ଖର୍ଚ୍ଚ, ନାହିଁ 5 ଲକ୍ଷ। ତା ବାଦେ ଏମଏଲଏ ଆଡ଼େ ତାଙ୍କୁ 5 କୋଟି ଦିଆହେଉଛି। ତା ବାଦେ ଅନ୍ୟାନ୍ୟ କଥା ଅଛି। ତେଣୁ ଏଭଳି ଭାବରେ ଯେତେବେଳେ ରାଜ୍ୟର ଲୋକମାନଙ୍କ ଶିକ୍ଷା ଅବସ୍ଥା ଦେଖନ୍ତୁ, ଅବଶ୍ୟ ଦେଖନ୍ତୁ, କାହିଁକି ଏକଥା କଲେ, କାହାକୁ ପଚାରି କଲେ? ଯେହେତୁ ଆଇନ ସମ୍ବିଧାନ ବ୍ୟବସ୍ଥା ଅଛି, ବିଧାୟକମାନେ ତାଙ୍କ ନିଜର ଦରମା ଭତ୍ତା ସ୍ଥିର କରିବେ, ଏ ବ୍ୟବସ୍ଥା ଅଛି। ସେ ତାର ସୁବିଧା ନେଇ ଆଗରୁ କେହି ଏ ସୁବିଧାକୁ ଏଭଳି ଭାବରେ ଅପବ୍ୟବହାର କରୁନଥିଲେ। ବଢ଼ିଥିଲେ ମଧ୍ୟ 25 ବର୍ଷ 30 ବର୍ଷ ବଢ଼ିଥିଲେ କେହି କହିନଥାନ୍ତେ, ଇଭିନ୍ 50 ବର୍ଷ ବଢ଼ିଥିଲେ ମଧ୍ୟ କେହି କହିନଥାନ୍ତେ। କିନ୍ତୁ 300 ଗୁଣ ବଢ଼େଇ ଦେବା ଏପରି ପୂର୍ବତନ ବିଧାୟକମାନଙ୍କର ଏ ବିଷୟରେ ମଧ୍ୟ ଆଲୋଚନା ହେଉଛି, ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇପାରେ। ଆଜ୍ଞା, କ୍ଷମା ମାନେ ଏଇଟା ମୁଁ କହିବି ଗୋଟେ ବିଧାନସଭା ଯାହା କରିଛି ସେମାନଙ୍କର ଜନମତ ପ୍ରତି ଖାତିର ନାହିଁ, ଭୟ ନାହିଁ, ଏଇଟା ପ୍ରମାଣିତ କରିଛନ୍ତି। କାରଣ ଆ ବିରୁଦ୍ଧରେ କି ଜନମତ ହବ ସେ କିପରି ଚିନ୍ତା କଲେନି, ମୋତେ ଆଶ୍ଚର୍ଯ୍ୟ ହେଉଛି। ବିଧାୟକ ଜଣେ କେମିତି ପେନସନ ଯୋଉ ପାଆନ୍ତି, ସେଟା କେମିତି ପାଆନ୍ତି? 5 ବର୍ଷର ଟର୍ମ ସରିଗଲା ପରେ ପାଆନ୍ତି ନା 60 ବର୍ଷ ହେଇସାରିଲା ପରେ? ନାଇଁ ନାଇଁ ନାଇଁ, ସେ ଟର୍ମ ସରିଗଲା ପରେ ତାଙ୍କୁ ଯୋଉ ପେନସନଟା ସେ ବୟସ ଅନୁସାରେ ନୁହଁ। ଆପଣ ଏମଏଲଏ ଅଛନ୍ତି, ଏମଏଲଏ ଯଦି ଆପଣ ସରିଗଲା, ଆପଣ ଏମଏଲଏ ହେଲେ ନାହିଁ, ଆପଣ ପେନସନ ପାଇବେ। ଥରେ ଏମଏଲଏ ହେଇଗଲେ ତ ଆପଣ 1,10,000 ଟଙ୍କା ପେନସନ ପାଇବେ। ବର୍ତ୍ତମାନ ଆଉ ଓଡ଼ିଶା ପରା ନମ୍ବର 1 ଭାରତବର୍ଷରେ। ଏକଥା ଭାରତବର୍ଷରେ କୌଣସି ରାଜ୍ୟ କରିନାହାନ୍ତି, କରିବା ମଧ୍ୟ ମାନେ କେତେ। ଓଡ଼ିଶା ଭଳିଆ କ୍ଷେତ୍ରରେ ଯୋଉଟା ସବୁ କ୍ଷେତ୍ରରେ ଗରିବ, ମୁଣ୍ଡ ପିଛା ସବୁ କ୍ଷେତ୍ରରେ ଦରିଦ୍ର ରାଜ୍ୟ, ସେ ରାଜ୍ୟରେ ବିଧାୟକମାନେ 300 ଗୁଣ ବୃଦ୍ଧି କରିକି ତାଙ୍କର ଭତ୍ତା ଦରମା ନେଇଯିବେ, ଏଇଟା ତ କୌଣସି ପ୍ରକାର ଲୋକ ଗ୍ରହଣ କରିପାରୁନାହାନ୍ତି। କେବଳ ବଣନ୍ଦି ବିଧାୟକ, ସିପିଏମ୍ ବିଧାୟକ କହିଛନ୍ତି ଏଇଟା ଅନ୍ୟାୟ। କିନ୍ତୁ କେମିତି ଭାବରେ ଏଇଠି ପାସ୍ କରିଗଲେ? ମୁଁ ତ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ କି ଯେ ଆର ନୋଟିଫିକେସନଟାକୁ, ମୁଁ ଏବେ ବି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି। ମୁଖ୍ୟମନ୍ତ୍ରୀ ଜଣେ ତଳ ପିଢ଼ିରୁ ଆସିଥିବା ନେତା, ଆଦିବାସୀ ବର୍ଗର, ସିଏ ନୋଟିଫିକେସନକୁ ବନ୍ଦ କରନ୍ତୁ, ବନ୍ଦ କରି ପୁନର୍ବିଚାର କରନ୍ତୁ। କାରଣ କରିଦେଇଛୁ ପ୍ରତି 5 ବର୍ଷ ତାଙ୍କର ବଢ଼ିବ, ତାର ବ୍ୟବସ୍ଥା ବି କରିଦେଇଛୁ, ଆଉ ପରେ ଆଉ କରିବାକୁ ପଡ଼ିବନି। ତେଣୁ ସେଥିରେ ଗୋଟିଏ କଥା କରନ୍ତୁ ମୁଖ୍ୟମନ୍ତ୍ରୀ, ୟାର ନୋଟିଫିକେସନ୍ ବନ୍ଦ କରନ୍ତୁ। ବନ୍ଦ କରି ଆ ଉପରେ ଗୋଟେ କମିଟି ଅଫ୍ ଏକ୍ସପର୍ଟ, ନହେଲେ ମଧ୍ୟ ଜଣେ ଅତି କମରେ ଜଣେ ପୂର୍ବତନ ଜଜ୍କୁ ଆ ଦିଅନ୍ତୁ, ଟିକେ ବିଚାର କରୁ କେଉଁ ଆଧାର ଉପରେ ହେଲା, ହବା ଯୁକ୍ତିଯୁକ୍ତ କି, ଏଇଟା ନେଇକି ତାପରେ ନୋଟିଫିକେସନ୍ କରନ୍ତୁ। ନହେଲେ ସଂଶୋଧନ ପାଇଁ ପୁଣି ବିଧାନସଭାକୁ ପ୍ରସ୍ତାବ ଦିଅନ୍ତୁ ଯେ ଏଇଟା ଯେଉଁ ହେଇଛି ଆର ସଂଶୋଧନ ହେବା ଦରକାର, କାରଣ ଜନମତ ଆ ବିରୁଦ୍ଧରେ। ସାର୍, ଯଦି ବିଧାୟକ ମାନଙ୍କର ବଢିଲା, କିଛି ମାସ ପୂର୍ବରୁ ସରପଞ୍ଚ ମାନେ ଆସିକି କହୁଥିଲେ ତାଙ୍କ ଦରମା ବଢାଯାଉ, ସେମାନେ ବି ଏବେ କିଛି ଧରି 30 ଗୁଣ ବଢିଛି। ଏଇ ତ କ'ଣ କାଇଁ କରିବା? ବର୍ତ୍ତମାନ ସମସ୍ତେ କଲେ ତ ବୁଝିଯିବେ। ମାନେ ଏମଏଲଏ ବର୍ତ୍ତମାନ ବା ଶିକ୍ଷକ ବସୁଛନ୍ତି ରାସ୍ତାରେ। ଶିକ୍ଷକ କାହିଁ ରାସ୍ତାରେ ବସୁଛନ୍ତି କୁହନ୍ତୁ ମତେ? ଆଉ ଭାବନ୍ତୁ ଆର କ'ଣ ପରିଣତି ହବ। ଲୋକଙ୍କ କଥା, ତମେ ଲୋକଙ୍କ ପ୍ରତିନିଧି, ଜନସେବକ ନା କ'ଣ? ଜନଭକ୍ଷକ ସେବକ ନା ଜନଭକ୍ଷକ ରାସ୍ତାରେ ବସୁଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ଜଘନ୍ୟ। ମୁଁ ତ ଏକଥା କୌଣସି ସରକାର, ମୁଁ ସେ କହିଲି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସିଏ ଆର ନୋଟିଫିକେସନଟାକୁ ବନ୍ଦ କରନ୍ତୁ, ରିଭ୍ୟୁ କରନ୍ତୁ, କାରଣ ଜନମତ ବିରୁଦ୍ଧରେ। ଲୋକ ଓଡ଼ିଶାର ଅବସ୍ଥା ଦେଖନ୍ତୁ। ବୁଢ଼ା ବୁଢ଼ୀ ମାନଙ୍କର ଦରମା ଭତ୍ତା କହିଥିଲେ 3500 କରିବେ ବୋଲି, ତା ତ କରିପାରୁନାହାନ୍ତି, ଅନ୍ୟମାନଙ୍କର କରିପାରୁନାହାନ୍ତି। ଆପଣ କହିଦେଲେ ତା ଭିତରେ ମୁଁ ଆଉ ଗୋଟେ କଥା ତା ଭିତରେ କହୁଛି। ଏଇଥିରେ ବହୁତ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ଯେଉଁମାନେ 90 ଭାଗ ହେଉଛନ୍ତି କୋଟିପତି ସେମାନେ, ଏଡିଆର୍ ରିପୋର୍ଟ ଅନୁସାରେ। ଯିଏ କୋଟିପତି, ଯାହା ପାଖରେ ଏତେ ଏତେ ପଇସା ଅଛି, ପ୍ରତିଦିନ ନୂଆ ନୂଆ ଗାଡ଼ି କିଣୁଛନ୍ତି, 30,000 40,000 ଟଙ୍କା ଇଏମ୍ଆଇର, ତାଙ୍କୁ ଦିଆହେଉଛି ଭତ୍ତା ଦିଆଯିବ। ଯେମିତି ବର୍ତ୍ତମାନ ହେଇଛି, ଆପଣ ରେସନ କାର୍ଡ଼ ଦିଆ ହେଇପାରିବନି ଯଦି ଆପଣ ଗାଡ଼ି ଅଛି ଦିଆଯିବନି, ସେ ଅମୁକଟା ଅଛି ଅମୁକ ହେଲେ ଦିଆହେବନି। ଆଙ୍କର କିନ୍ତୁ ସେମାନେ ଯେତେ କୋଟିପତି ହେଲେ ମଧ୍ୟ ଆଙ୍କ ଭତ୍ତା ନେଇଯିବେ, ସେମାନେ 5 ଗୁଣ ନେଇଯିବେ।